ବଗ କହେ ବଗୁଲିଲ ଦେଖେ ଦେଖେ, ବଗ କହେ ବଗୁଲିଲ ଦେଖେ ଦେଖେ, ଇଏ ହେଲା କଳି ଯୁଗ। ଯେଉଁ ବାପା ମା ଦିନେ ପିଲାଙ୍କୁ ଏ ସଂସାରର ଆଲୋକ ଦେଖାଇଲା, ନିଜେ ନ ଖାଇ ତାଙ୍କୁ ଖାଇବାକୁ ଦେଲା, ସବୁ ବିପଦରୁ ରକ୍ଷା ସେ କଲା। ପିଲା ଚମଡ଼ା ବଳା କଣ୍ଢେଇ ପାଇଣ, ଭୁଲୁଛନ୍ତି ତାଙ୍କୁ ଆଗ। ଇଏ ହେଲା କଳି ଯୁଗ ବଗୁଲିଲ, ଇଏ ହେଲା କଳି ଯୁଗ। ସ୍ତ୍ରୀ କଥେ ପଡ଼ି ପୁଅ ବାପା ମା ପ୍ରେମକୁ ଭୁଲିଣ, ସ୍ତ୍ରୀ କଥେ ପଡ଼ି ପୁଅ ବାପା ମା ପ୍ରେମକୁ ଭୁଲିଣ। ବୃଦ୍ଧା ବୟସରେ ବୃଦ୍ଧାଶ୍ରମରେ ଛାଡ଼ିଣ, ବିଳାସପୂର୍ଣ୍ଣ ଭାବେ ନିଜ ଜୀବନ କାଟନ୍ତି। ବାପା ସମ୍ପତ୍ତିକୁ କରି ନୀତି ଉପଭୋଗ। ଇଏ ହେଲା କଳି ଯୁଗ ବଗୁଲିଲ, ଇଏ ହେଲା କଳି ଯୁଗ। ଦେଖେ ଦେଖେ ଦିନ ଦୁପରେ ନାରୀ ଏଠି ଦୁଷ୍କର୍ମରେ ଶିକାର ହୁଅନ୍ତି। ଦେଖେ ଦେଖେ ଦିନ ଦୁପରେ ନାରୀ ଏଠି ଦୁଷ୍କର୍ମରେ ଶିକାର ହୁଅନ୍ତି। ଦିନ ଦୀପରେ ଏଠି ହତ୍ୟା ହେଉଛି, ତା ସାଙ୍ଗେ ହେଉଛି ଚୋରି। ଏଠି ଖାକିଧାରୀ ବାବୁ ଶୋଇ ପଡ଼ିଛନ୍ତି। ଦେଖେ କନେଷ୍ଟବଳ ଗାଉଛି ଲୋରି। ନେତା ମନ୍ତ୍ରୀ ବାବୁ ତାଙ୍କୁ ପ୍ରମୋସନ୍ କରାନ୍ତି, ନେତା ମନ୍ତ୍ରୀ ବାବୁ ତାଙ୍କୁ ପ୍ରମୋସନ୍ କରାନ୍ତି। କୁହନ୍ତି ଇଏ କାମ କରୁଅଛି ବାଗ। କଳିଯୁଗ ବଗୁଲିଲ, ଇଏ ହେଲା କଳିଯୁଗ। ଏଠି ଗରିବ ମରୁଛି ଭୋକ ଭୋକ କହି, ଏଠି ଗରିବ ମରୁଛି ଭୋକ ଭୋକ କହି, ଧନୀ ଖାଦ୍ୟ ଫୋପାଡ଼ୁଛି ଖାଉ ଖାଉ। ସରକାର ଗରିବଙ୍କ ପାଇଁ ଯୋଜନା କରନ୍ତି, ସରକାର ଗରିବଙ୍କ ପାଇଁ ଯୋଜନା କରନ୍ତି। ଦେଖେ କୁଜି ନେତାଙ୍କର କି ଭାଉ। ଦେଖେ ସବୁବେଳ ପାଇଁ ହସ ଫୁଟୁଅଛି କୁଜି ନେତା ନେତ୍ରୀଙ୍କ ମନରେ, ସବୁବେଳ ପାଇଁ ହସ ଫୁଟୁଅଛି କୁଜି ନେତା ନେତ୍ରୀଙ୍କ ମନରେ। ସରକାର ଯୋଜନାରୁ ଟଙ୍କା ହଡ଼ପ କରନ୍ତି, ଟଙ୍କା ହଡ଼ପ କରିବାର ଯୋଜନା ଚାଲୁଥାଏ ନୀତି ତାଙ୍କ ମନରେ। ଚୋରି କରି ଚୋର ଖସିଯାଏ ଏଠି, ଦେଖେ ଚୋରି କରି ଚୋର ଖସିଯାଏ ଏଠି। ନିର୍ଦ୍ଦୋଷୀ ଦଣ୍ଡିତ ହୋଇ ଦଣ୍ଡେ, କଡ଼ା ଆଇନରେ ଏଠି ଛନ୍ଦି ହୋଇଯାଏ ସତ ବାହାରେ ଯାହାର ତୁଣ୍ଡେ। ଏଠି ନେତା ମନ୍ତ୍ରୀ ବାବୁ ଖୁସିରେ ବୁଲନ୍ତି, ଏଠି ନେତା ମନ୍ତ୍ରୀ ବାବୁ ଖୁସିରେ ବୁଲନ୍ତି। ଗରିବଙ୍କ ଟଙ୍କାକୁ କରି ନୀତି ଉପଭୋଗ। କଳା ଦୁର୍ନୀତିର ମୁଖ୍ୟ କାରଣ ସେ, ହେଲେ ତାଙ୍କ ଦେହରେ ଲାଗେନି କଳଙ୍କର କଳା ଦାଗ। ଇଏ ହେଲା କଳି ଯୁଗ ବଗୁଲିଲ, ଇଏ ହେଲା କଳି ଯୁଗ। ଏକଳି ଯୁଗର ସୁଖୀରେ ରୁହନ୍ତି ସବୁ ପାପ କରୁଥିବା ଲୋକ, ଏକଳି ଯୁଗର ସୁଖୀରେ ରୁହନ୍ତି ସବୁ ପାପ କରୁଥିବା ଲୋକ। ସଚ୍ଚୋଟ ମଣିଷ ଓ ସ୍ୱାଭିମାନ ଲୋକ ଏଠି ପାଏ ପୀଡ଼ା କଷ୍ଟ ଦୁଃଖ। ଇଏ ହେଲା କି ଯୁଗ ବଗୁଲିଲ, ଇଏ ହେଲା କି ଯୁଗ, ଇଏ ହେଲା କଳି ଯୁଗ ବଗୁଲିଲ, ଇଏ ହେଲା କଳି ଯୁଗ।